ଶିକ୍ଷାଗତ ଯୋଗ୍ୟତା ମହଙ୍ଗା ପଡ଼ିଗଲା ନୂଆ ସରପଞ୍ଚଙ୍କ ପାଇଁ। ଭଲରେ ପଢ଼ାଲେଖା ଜାଣିନଥିବାରୁ ପଦ ହରାଇଲେ ସରପଞ୍ଚ। ଏବେ ତାଙ୍କ ସ୍ଥାନରେ ନୂଆ ସରପଞ୍ଚ ଦାୟିତ୍ୱ ନେଲେ ନାଏବ ସରପଞ୍ଚ। ଲେଖାପଢ଼ା ଜାଣିନଥିବା ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ। ଭଲ ଭାବରେ ଦେଖନ୍ତୁ ଏ ଚିଠିକୁ। ଲେଖାପଢ଼ା ଜାଣିନଥିବାରୁ ପଦ ହରାଇଛନ୍ତି ଜଣେ ନବନିର୍ବାଚିତ ସରପଞ୍ଚ, ଆଉ ତାଙ୍କ ଜାଗାରେ ନୂତନ ସରପଞ୍ଚ ଭାବରେ ଦାୟିତ୍ୱ ନେଇଛନ୍ତି ନାଏବ ସରପଞ୍ଚ ପ୍ରଦୀପ ବାରିକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ପଞ୍ଚାୟତର କୁନ୍ତଳା ମଳିକ ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାରତୀ ବେହେରାଙ୍କୁ ହରାଇ ସରପଞ୍ଚ ହୋଇଥିଲେ। ଜଣେ ସରପଞ୍ଚଙ୍କ ଯୋଗ୍ୟତା ହିସାବରେ ସେ ଓଡ଼ିଆ ପଢ଼ି ଲେଖିପାରୁଥିବା ଦରକାର, ହେଲେ କୁନ୍ତଳା ଓଡ଼ିଆ ପଢ଼ି ଲେଖିପାରୁ ନଥିବା ନେଇ ଧାମନଗର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାରତୀ ବେହେରା। ତେବେ କୁନ୍ତଳା କୋର୍ଟରେ ନିଜକୁ ପାଠ ପଢ଼ୁଆ ନେଇ ସାବ୍ୟସ୍ତ କରିପାରିନଥିଲେ। କୋର୍ଟ ତାଙ୍କ ସରପଞ୍ଚ ପଦ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କୁନ୍ତଳା ହାଇକୋର୍ଟରେ ପହଞ୍ଚିଥିଲେ ବି ନିଜକୁ ପାଠ ପଢ଼ୁଆ ସାବ୍ୟସ୍ତ କରିପାରିନଥିଲେ। ଶେଷରେ ନିଜ ସରପଞ୍ଚ ପଦ ହରାଇଛନ୍ତି କୁନ୍ତଳା ମଲ୍ଲିକ। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଚିଠି ଅନୁସାରେ ଗତକାଲି ପଞ୍ଚାୟତର ପିଇଓଙ୍କ ଉପସ୍ଥିତିରେ ପଞ୍ଚାୟତର ନାଏବ ସରପଞ୍ଚ ପ୍ରଦୀପ ବାରିକଙ୍କୁ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ପ୍ରଦାନ କରାଯାଇଛି। ନିଜେ ପିଇଓ ସରପଞ୍ଚ ଭାବରେ ପ୍ରଦୀପ ବାରିକଙ୍କୁ ଶପଥ ପାଠ କରାଇଥିଲେ। ଆଗରୁ ୱାର୍ଡ ମେମ୍ବର ଜିତିଥିଲି, ୱାର୍ଡ ମେମ୍ବର ନାଏବ ସରପଞ୍ଚ ଦାୟିତ୍ୱ ତୁଲାଉଥିଲି। ଏବେ ସବ୍ କଲେକ୍ଟରଙ୍କ ଅନୁସାରେ, ସବ୍ କଲେକ୍ଟର ଚିଠି ଅନୁସାରେ ମୋତେ ସେ ଦାୟିତ୍ୱ ତୁଲାଇଛି। ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ତାଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତାରେ କମ୍ ଥିଲା, ତ ତାକୁ କୋର୍ଟ ରାୟ ହିସାବରେ ସବ୍ କଲେକ୍ଟର ଚିଠି ଅନୁସାରେ ଏବେ ସରପଞ୍ଚ ଦାୟିତ୍ୱ ଦିଆହେଇଛି ମୋତେ। ଯେଉଁ ସରପଞ୍ଚ ଯିଏ ନିର୍ବାଚିତ ଘୋଷିତ ହୋଇଥିଲେ, ତାଙ୍କର ଶିକ୍ଷାଗତ ନିର୍ବାଚିତ ଘୋଷିତ ହୋଇଥିଲେ ଯେଉଁ ସରପଞ୍ଚ କୁନ୍ତଳା ମଳିକ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିବାରୁ ମାନ୍ୟବର କୋର୍ଟର ଆଶ୍ରୟ ନେଇକି ଆମେ କେସ୍ ଲଢ଼ିଥିଲୁ। କେସ୍ରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ ତାଙ୍କୁ ଅଯୋଗ୍ୟ ଘୋଷଣା କଲେ। ଅଯୋଗ୍ୟ ଘୋଷଣା କଲା ପରେ ମାନ୍ୟବର ଆମର ଉପଜିଲ୍ଲାପାଳ ମହାଶୟ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଜି ନାଏବ ସରପଞ୍ଚ ଦାୟିତ୍ୱ ନେଲେ, ସରପଞ୍ଚ ଦାୟିତ୍ୱ ନେଲେ। ଚଳିତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀ କୁନ୍ତଳା ମଳିକ, ଯିଏକି ଯେଉଁ ସରପଞ୍ଚର ଯେଉଁ ଗାଇଡ଼ଲାଇନ୍ ଅଛି ଆମର ନିର୍ବାଚନ କମିଶନ ହିସାବରେ, ଗୋଟେ ପ୍ରାର୍ଥୀ ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ ଥିବା ଦରକାର। କିନ୍ତୁ ଯିଏ ସରପଞ୍ଚ ନିର୍ବାଚିତ ହୋଇଥିଲେ, ନା ସେ ଓଡ଼ିଆ ଲେଖିପାରୁଥିଲେ ନା ପଢ଼ିପାରୁଥିଲେ, ଯିଏକି ମିଛ ଆମର ସତ୍ୟପାଠ ପ୍ରଦାନ କରିଥିଲେ। ପର ଷ୍ଟେପ୍ରେ ଆମେ ତାକୁ ତଦନ୍ତ କଲୁ ଯେ କିଛି ସତ୍ୟପାଠ ଦେଇଥିଲେ ସମ୍ପୂର୍ଣ୍ଣ ମିଛ। ସେଥିପାଇଁ ଭାରତୀ ବେହେରା, ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସିଏ ଧାମନଗର କୋର୍ଟରେ କେସ୍ କଲା ପରେ ସିଏ କୁନ୍ତଳା ମଳିକ ସେ କେସ୍ରେ ହାରିଲେ। ତାପରେ ଆମ ଧାମନଗର ଅଦାଲତ ଆମର ବିଡିଓଙ୍କୁ ଅର୍ଡ଼ର କରିଥିଲେ କି ଇଏ ଅଯୋଗ୍ୟ, ଯିଏକି ଓଡ଼ିଆ ପଢ଼ି ଲେଖି ଶିଖିନି, ସେ ସରପଞ୍ଚ ନ ହେବା ଆବଶ୍ୟକ ପଞ୍ଚାୟତରେ। ସାଧାରଣ ଲୋକ କଥା ବୁଝି ନପାରିବ ନାହିଁ। ତାପରେ ସିଏ ଭଦ୍ରକ କୋର୍ଟ ଯାଇଥିଲେ, ଆମର ଯିଏ ପ୍ରତିନିଧି ଶୁଣି ଯେଉଁ କୁନ୍ତଳା ମଳିକ, ସେଠି ମଧ୍ୟ ସେ କେସ୍ ହାରିଲେ। ତାପରେ ଆଜି ଆମ ସବ୍ କଲେକ୍ଟର ଅର୍ଡ଼ର କରିଲେ ବିଡିଓଙ୍କୁ, ଯିଏକି ତୁରନ୍ତ ନ୍ୟାୟ ସରପଞ୍ଚ ଯିଏ ପ୍ରଦୀପ ବାରିକ ଅଛନ୍ତି, ତାଙ୍କୁ ସରପଞ୍ଚ ପଦ ପ୍ରଦାନ କରାଯାଉ। ଆଜି ପିଓ ହେମନ୍ତ କୁମାର ଜେନା ସେ ପଦ ଆମର ସରପଞ୍ଚ ପଦ ପ୍ରଦୀପ କୁମାରଙ୍କୁ ପ୍ରଦାନ କଲେ ବାରିକ। ମୋଟ 15 ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ। ଏଥିପାଇଁ 10 ୱାର୍ଡ ମେମ୍ବର ସମର୍ଥନ ମଧ୍ୟ କରିଥିଲେ। ସେପଟେ ବାରମ୍ବାର ନୋଟିସ ସତ୍ତ୍ୱେ ସରପଞ୍ଚ କୁନ୍ତଳା ମଲ୍ଲିକ ନିଜର ପଦ ଛାଡ଼ୁନଥିଲେ। ଶେଷରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧାମନଗର ବିଡିଓ ସରପଞ୍ଚ ପଦ ରଦ୍ଦ ନେଇ କୁନ୍ତଳାଙ୍କ ବାସଭବନ ଆଗରେ ନୋଟିସ ଲଗାଇଥିଲେ। ନାଏବ ସରପଞ୍ଚ ପ୍ରଦୀପ ବାରିକଙ୍କୁ ସରପଞ୍ଚ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତରେ ନିର୍ବାଚନ କରାଯିବା ନେଇ ବିଜ୍ଞପିତ କରିବା ନେଇ ଚିଠିରେ ଦର୍ଶାଯାଇଛି। ତେବେ ଏନେଇ କୁନ୍ତଳା ଗଣମାଧ୍ୟମକୁ କିଛି କହିବାକୁ ମନା କରିଦେଇଥିଲେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।